ଘନ ଘନ ଟ୍ରାଫିକ୍ ସମସ୍ୟା ଭିତରେ ଖୋର୍ଦ୍ଧା ସହର। ଖୋର୍ଦ୍ଧା ଏକ ଐତିହ୍ୟ ସହର। ଏହାର ଐତିହ୍ୟକୁ ନେଇ ଯେତିକି ଚର୍ଚ୍ଚା ସେତିକି ଚର୍ଚ୍ଚା ନିଜର ଆବଶ୍ୟକ ସୁବିଧାକୁ ନେଇ। ବର୍ତ୍ତମାନ ଖୋର୍ଦ୍ଧାର ଟ୍ରାଫିକ୍ ସମସ୍ୟା ବହୁତ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦିନ ହେଉ ବା ରାତି, ଅପରାହ୍ନ ହେଉ ବା ସନ୍ଧ୍ୟା, ସବୁବେଳେ ଲୋକମାନେ ମନ ଇଚ୍ଛା ଗାଡ଼ି ଚାଳନା କରୁଛନ୍ତି। ଏହା ବ୍ୟତୀତ ବିଭିନ୍ନ ସମୟରେ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ସହ ଘୋର ଟ୍ରାଫିକ୍ ଜାମ୍ରେ ସମସ୍ୟା ଦେଖାଦେଉଛି। ଖୋର୍ଦ୍ଧାର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ପୋଲିସର ଅବହେଳା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଆମ୍ବୁଲାନ୍ସକୁ ବେଳେବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଗହଳି ଭିତରେ ରହିବାକୁ ପଡ଼ୁଛି। ଏହା ବ୍ୟତୀତ ଟ୍ରାଫିକ୍ ପୋଲିସ ଡ୍ୟୁଟିରେ ଥିବା କର୍ମଚାରୀ କାହା ଦୋକାନରେ ବସିଥିବା ବେଳେ ଆଉ କେହି କର୍ମଚାରୀ ସମ୍ପର୍କୀୟଙ୍କ ସହ ଫୋନ୍ରେ ବାର୍ତ୍ତାଳାପ କରୁଛନ୍ତି। ସେମାନଙ୍କ ମନୋମୁଖୀ କାର୍ଯ୍ୟକଳାପର ଶେଷ କେବେ ତାହା ଦେଖିବାକୁ ବାକି ରହିଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।